ଅସବ ଲାଗିଲେ ବି କଥାଟା ସତ। ଆଜି ମୋ ବୋଉ ନାନୀର ବାହାଘର। ମୋ ପୁଅ ଯଦି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବ ତାହେଲେ ମୋ ବୋଉଟା ଦ୍ୱିତୀୟ ସ୍ୱାମୀ କାହିଁକି ଗ୍ରହଣ କରିପାରିବନି? ସେଥିପାଇଁ ନାନୀର ସହମତି ଆବଶ୍ୟକ। କିନ୍ତୁ ବାଧ୍ୟବାଧକ କାମୁନି। ଦେଖିବ ଯାଉ ଭାଇନା ବୋଉଟା କେମିତି ଘର ଘରରେ ବସି କାନ୍ଦୁଛି। ଏ ବାପ ତମେ ବନ୍ଦ କରିଦିଅ ଭାଇନା, ତାହେଲେ ମୋର ବଡ ଭୁଲ ହେଇଯିବ। ଆଉ ଭଗା ଉପଦେଶ ଦେବା ଦରକାର ନାହିଁ। କୋର୍ଟର ପାଠପଢ଼ା ଭିତରେ ମୁଁ ଅନେକ ଭୁଲ ଠିକର ବିଚାର କରିଛି। ହେଲେ ମୁଁ କହୁଛି ମୋ ଜୀବନର 100ଟା ଭୁଲ ଭିତରେ ଏଇଟା ହେଉଛି ସବୁଠୁ ବଡ଼ ଠିକ। ଏଇଟା କୋର୍ଟ ନାଇଁ ଗୋଟେ ପରିବାର କଥା। ଏଠିକା ଆଇନ ସବୁ ନରକ। ତେଣୁ ଆପଣଙ୍କ ରାୟକୁ ଆମେ କେହି ବି ଗ୍ରହଣ କରିପାରୁନୁ। ସମସ୍ତେ ତମକୁ ସ୍ୱାର୍ଥପର ବୋଲି କହିବେ। ହଁ ଭାଇନା ଏଥର ବୋଉଟା ବାହା ହବାକୁ ରାଜିବେ। ଯୋଉ ଜବରଦସ୍ତ ଆଉ କାହା ହାତରେ ଛନ୍ଦି ଦେଇ ଭିତରେ ତାକୁ ମାନସିକ ଆଘାତ ଦିଅନି। ସେ ବହୁତ କଷ୍ଟ ପାଇବ। ମୋ ଭାଉଜ ଜଣେ ଠାକୁରାଣୀ ନୁହନ୍ତି ବାପା, ସେ ଜଣେ ମଣିଷ। ଏତେ ଆଘାତ ସେ ଜମା ସହିପାରିବେନି। ମୋ ଭାଉଜ ଏ ଘରକୁ ଆସିବା ଦିନଠୁ ତାଙ୍କ ଭିତରେ ମୁଁ ମୋ ବୋଉକୁ ଦେଖିଛି। ତ ଆଜି ତାଙ୍କୁ ଆଉ ଜଣଙ୍କୁ କହିଦେଇ ହତଭାଗା ପୁଅକୁ ତା ମାଠୁ ଅଲଗା କରିଦିଅନ୍ତି। ସବୁଠୁ ବାପା, ସବୁଠାରୁ ବେଶୀ ଯନ୍ତ୍ରଣା ମୁଁ ପାଇବି। ନିଷ୍ପତ୍ତି ବଦଳେଇ ଦିଅ ଭାଇନା। ଲକ୍ଷ୍ମୀ ପ୍ରତିଭା ଭଳି ବୋଉକୁ ଏ ଘରୁ ବାହାର କରିଦେଇ ଏ ଘରଟାକୁ ଶ୍ରୀହୀନ କରିଦିଅନି। ସବୁ କଥାକୁ ଆପଣ ଭୁଲିଗଲେ। ସେଦିନ ଭାଉଜକୁ ଦେଖିବା ପାଇଁ ଆପଣ କହିଥିଲେ, ନାନୀରେ ତୁ ମୋ ବୋହୂ ନୁହଁ, ତୁ ହଉଛୁ ମୋ ମା। ଆଜି ମତେ ମୋ ମା ମିଳିଯାଇଛି। ହେଲେ ବାପା ତୁମେ କେମିତି ମା ଠାରୁ ଘରୁ ବାହାର କରି କେବଳ ପରିସ୍ଥିତି ତମେ କଣ କହୁଛ? ମତେ କଷ୍ଟ ଲାଗୁନି। ମୋ ଛାତିଟା ଖଣ୍ଡ ଖଣ୍ଡ ହେଇଯାଉଛି। ମୋ ବୋଉଟା ସବୁବେଳେ ପାଇଁ ଦେହ ପାଖରୁ ମାଡ଼ ଗାଳି ଖାଇବ। ଏସବୁ ମୁଁ କେମିତି ଦେଖିପାରିଥାନ୍ତି? ଆଜି ମୁଁ ବୁଢ଼ା ହେଇଗଲିଣି। ଏ ସଂସାର ଭିଡ଼ ଭିତରେ କୋଉଦିନ ହଜିଯିବି ସେ କଥା କିଏ କହିପାରିବ? ମୁଁ ବଞ୍ଚିଛି ବୋଲି ତାରି ଚଳିବାରେ କିଛି ଅସୁବିଧା ହବନି। କିଛି ଅସୁବିଧା ହବନି। ତମ କଥା ମୁଁ ବୁଝୁଛି ଭାଇନା। ନାରୀଟିଏ ବଞ୍ଚିବା ପାଇଁ ସାହାଯ୍ୟ ଆବଶ୍ୟକ ହୁଏ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ନିଜ ଜୀବନକୁ ଅଧିକ ଭଲ ପାଉଥିବା ଦେହ ହଠାତ୍ କାହିଁକି ଘୃଣା କାହିଁକି? ଆରେ ସେ ଉତ୍ତର ଯଦି ମୋ ପାଖରେ ଥାନ୍ତା ତାହେଲେ ଆଜି ମୋ ଘରେ ଏମିତି ଘଟଣା ଘଟିନଥାନ୍ତା। ଭାବିଥିଲେ ଦେହ ତାର ଭୁଲ ବୁଝିପାରିବ, କାଲିକୁ ପୁଣି ଥରେ ଗୁରୁ ଭାବରେ ଗ୍ରହଣ କରିବ। ହେଲେ ଯୋଉଦିନ ସେ ମୋ ଘରର ଚାକରାଣୀକୁ ବୋଉରାଣୀ କରିଦେଲା ସେଇଦିନ ସବୁ ସମାଜର ବାଟ ବନ୍ଦ ହେଇଗଲା। ତେଣୁ ମୁଁ ନିଷ୍ପତ୍ତି ନେଇଛି ମୋ ବୋଉଟା ବି ଏକରୁ ଚାଲିଯାଉ। ମୋ ଭାଉଜ ଏକରୁ ଚାଲିଗଲେ କିଏ ଆପଣଙ୍କୁ ବାପା ବୋଲି ଡାକି ନିକଟ ଉଠେଇବ, କିଏ ଆପଣଙ୍କର ଘଟି ଘଟି କରି ସବୁ କଥାକୁ ମନେ ପକେଇଦବ, କିଏ ଆପଣଙ୍କର ଖାଇବା ପିଇବା କଥା ବୁଝି ସାରି ସନ୍ଧ୍ୟାରେ ଶାସ୍ତ୍ର ପ୍ରେରଣ କରି ଶୁଣେଇବ। ତମେ ବାହାରକୁ ଚାଲିଗଲା ପରେ ବୋଉଟା ଘର ବାହାରେ ଖାଲି ବାପା ହଉଥିବ। ଆଉ ପଚାରୁଥିବ, ମାମୁଁ ବାପାକୁ ଦେଖିଛ? ତମେ ତ ଆସିଲା ବେଳେ ବାପା କୁଆଡ଼େ ଗଲେ? ଭାଇନା ମା ଯେମିତି ଛୁଆମାନଙ୍କୁ ମୁହଁକୁ ଯାଇ ସବୁ କଥା ବୁଝିପାରେ, ଠିକ୍ ସେମିତି ବୋଉଟା ଆମ ମୁହଁକୁ ଯାଇ ସବୁ କଥା ବୁଝିପାରୁଥିଲା। ମୁଁ ତମକୁ ନେହୁରା ହଉଛି ଭାଇନା, ତମେ ଆସୁଥିବା ଘରକୁ ଫେରେଇ ଦିଅ। ହଁ ବାପା, ମୋର ବି ସେଇ କଥା। ଆପଣ ଆପଣଙ୍କ ନିଷ୍ପତ୍ତିକୁ ବଦଳାଇ ଦିଅନ୍ତୁ। ବାପା ମୋ ଭାଇ ପାଇଁ ତ ଆପଣ ନିଷ୍ପତ୍ତି ନେଇଗଲେ, ହେଲେ ମୋ ଭାଉଜ ଘରୁ ଚାଲିଗଲେ। ସତ କହୁଛି ବାପା, ସବୁଠାରୁ ବେଶୀ ଯନ୍ତ୍ରଣା ଆପଣ ପାଇବେ। ସବୁଠାରୁ ବେଶୀ ଯନ୍ତ୍ରଣା ମୁଁ ପାଇବି। ହେଲେ ମୁଁ କଣ କରିପାରିବି? ବୋଉଟା ସବୁବେଳେ ଦେହ ପାଖରୁ ମାଡ଼ ଗାଳି ଖାଇବ। କେତେ ଦିନ ରାତିଟାକୁ ବନ୍ଦ କରି ସବୁ ମୁଁ ଦେଖିବି। ତାପରେ ଦେହ ମତେ ବାହାଘର ପ୍ରସ୍ତାବଟା ଦେଲା। ବୋଉଟା ଡାକ୍ତର, କାଲି ବିଷୟରେ ସବୁ କଥା ଶୁଣିବି। ସେ ବାହା ହେବା ପାଇଁ ରାଜି ହେଇଗଲା। ମୁଁ ମନା କରିଥାନ୍ତି କାହିଁକି? କାମିକା ସେଠିକି ଗଲେ ସବୁଠୁ ବଡ଼ ଖୁସିରେ ରହିବ। ସେଇଥିପାଇଁ ମୁଁ ବାହାଘର ପାଇଁ ରାଜି ହେଇଗଲି। ମୋ ମାଜିଷ୍ଟ୍ରେଟ ଦୀର୍ଘ ସାଙ୍ଗର ଶ୍ରୀଚନ୍ଦନ ଆରେ ନିଷ୍ପତ୍ତି ନେଇଛି ମାନେ ଆଉ ସେ ନିଷ୍ପତ୍ତିକୁ ବଦଳେଇ ନେଇପାରିବିନି। ମତେ ବିରକ୍ତ ନ କରି ଚାଲିଲା ମୋ ସାଙ୍ଗ ବାହାଘର ପ୍ରକାଶ କର। ଚାଲିଲା କହୁଛି, ଚାଲିଲା ମୋ ସାଙ୍ଗରୁ। ଆରେ ଯାଅ, ଚାଲିଲା କହୁଛି।
ଯଦି ମୋ ପାଇଁ ସମୟ ଦେଇଲେ ମା ଆଉ କିଛି ସମୟ ପରେ ଘର ଆସି ପହଞ୍ଚିଯିବ। ଜାଣିଛୁ ବାପା, ବାହାଘର ଠିକ ହେଇଯିବା ଦିନଠୁ ଆପଣ ମୋ ସାମ୍ନାକୁ ଆସୁନାହାନ୍ତି। ମୁଁ କିଛି କହିବା ପାଇଁ ଚେଷ୍ଟା କଲେ ଆପଣ ମତେ ଆବାଡ଼ କରି ଚାଲି ଯାଉଛନ୍ତି। ଆଜି କିନ୍ତୁ ଶେଷ ମୁହୂର୍ତ୍ତରେ ମତେ ଆପଣଙ୍କୁ କହିବାକୁ ହବ, କାହିଁକି ଆପଣ ଏମିତି ଗୋଟେ ନିଷ୍ଠୁର ନିଷ୍ପତ୍ତି ନେଇଗଲେ। ମୋ ପାଖରେ ଆଉ କିଛି ଉପାୟ ନଥିଲା ରେ ମା। ମୁଁ ଯାହା କରିଛି ତୋ ଖୁସି ପାଇଁ କରିଛି, ତୋ ଭବିଷ୍ୟତ ଚିନ୍ତା କରି ମୁଁ ଠିକ ନିଷ୍ପତ୍ତି ନେଇଛି। କିନ୍ତୁ ଆପଣଙ୍କର ନିଷ୍ପତ୍ତି ମତେ ଅଣନିଶ୍ୱାସୀ କରିଦେଉଛି ବାପା। ମରିବା ଠାରୁ ବି ମୁଁ ବେଶୀ ଯନ୍ତ୍ରଣା ପାଉଛି। ତଥାପି ମୋ ନିରୁପାୟ। ଗୋଟେ ଝିଅ ଥରୁଟିଏ ତା ମଥାରେ ସିନ୍ଦୁର ପିନ୍ଧେ, ଗୋଟିଏ ପୁଅ ହାତରୁ ପିନ୍ଧେ। ମୁଁ ତ ବେଦିରେ ବସି ଆପଣଙ୍କ ପୁଅ ହାତରୁ ସିନ୍ଦୁର ପିନ୍ଧି ସାରିଛି। ଆଉ ଥରେ ବେଦିରେ ବସି ମୁଁ ଆଉ ଜଣକୁ କେମିତି ବାହା ହେବି? ବେଦିରେ ବସି ବାହା ହେଇ ସାରିଲା ପରେ ସେ ପୁଅଟା ତୋର ସବୁଠୁ ନିଜର ହେଇଯିବ। ଆଉ ଆମେ ସମସ୍ତେ ତୋ ପାଇଁ ସାତ ପର ହେଇଯିବୁ। ଦିନେ ଏମିତି ଆଖିର ଆଖି ସପନ ନେଇ ମୁଁ ବେଦିରେ ବସିଥିଲି। ଭାବିଥିଲି ମୋ ଦେହ ମୋର ସବୁଠୁ ବେଶୀ ନିଜର। ହେଲେ କଣ ହେଲା ବାପା, ଦିନ କେଇଟା ଗଲା ବି ପବନର ମୋଡ଼ ବଦଳିଗଲା। ମୋ ଦେହ ମତେ ଶାନ୍ତ ପର କରିଦେଲେ। ସେଇଥିପାଇଁ କହୁଛି ସବୁ ପୁରୁଷ କଥାକୁ ଭୁଲି ଯାଇ ନୂଆ ସଂସାରର ସ୍ୱପ୍ନ ଦେ। କାହିଁ ବାପା, ମୁଁ ଆପଣଙ୍କୁ କଥା ରଖିପାରିବିନି। ମୋ ସ୍ୱାମୀ ବଞ୍ଚିଛନ୍ତି, ମରିବା ପର୍ଯ୍ୟନ୍ତ ମୁଁ ତାଙ୍କରି ରାଣୀ ସିନ୍ଦୁର ପିନ୍ଧିବି, ତାଙ୍କରି ମଙ୍ଗଳ ମନାସିବି। ଆଉ କାହାକୁ ବାହି ତା ସହିତ ସଂସାର କରିବାକୁ ଆପଣ ମତେ ବାଧ୍ୟ କରନ୍ତୁନି। ବାପା, ଯୋଉଦିନ ମୋ କୁଆରୀ ଜୀବନ ପଛ କରି ମୁଁ ବେଦିରେ ବସିଲି, ସେଦିନ ମୋ ବାପ ଘର ସୁଖ ସରିଗଲା ବୋଲି ଭାବି ମୁଁ କାନ୍ଦୁଥିଲି। ହେଲେ ଆପଣଙ୍କ ଭଳି ଶ୍ୱଶୁର, ଦେବଙ୍କ ଭଳି ସ୍ୱାମୀ ଆଉ ସରଗ ସମାନ ଶାଶୁଘର ପାଇଁ ନିଜକୁ ମୁଁ ବଡ଼ ଭାଗ୍ୟବତୀ ବୋଲି ମନେ କରୁଥିଲି। ହେଲେ ସପନ ସରିବା ଆଗରୁ ରାତି ପାଇଗଲା। ବେଳ ଥାଉ ଥାଉ ଅନ୍ଧାର ମାଡ଼ି ଆସିଲା। ବାବା ଦୟାକରି ଆପଣ ବାହାଘର ବନ୍ଦ କରିଦିଅନ୍ତୁ। ମୁଁ ଆପଣଙ୍କୁ ନେଇ ଯାଉଛି। ଠିକ କହୁଛୁ ରେ ମା। ତୁ ମୋ ଘରକୁ ଆସିବା ଦିନ ମୁଁ ଭାବି ଦେଇଛି ତୁ ମୋ ବୋହୂ ନୁହଁ, ତୁ ମୋ ଝିଅ। ସେଇଥିପାଇଁ ଗୋଟେ ଭାବର ଅଧିକାର ଦେଇ କହୁଛି ତୁ ମୋ ମୁଣ୍ଡ ତଳକୁ କରିଦେଲା। ଯା ନିଜକୁ ପ୍ରସ୍ତୁତ କରିଦେ। କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କ କଥା ରଖିପାରିବି। ତୁ ଯଦି ମୋ କଥାରେ ରାଜି ହେଇ ବେଦିରେ ନ ବସୁ, ତାହେଲେ ରାତି ପାଇଲା ବେଳକୁ ମୋ ନିଜ ଆତ୍ମବୋଧରେ ତୋ ଶ୍ୱଶୁରର ଆପଣ ସେମିତି କହୁଥିଲେ ଆପଣଙ୍କ କଥା ରହିବ ବାପା। ଦିନେ ଆପଣଙ୍କର ବୋହୂ ହେଇ ମୁଁ ବେଦିରେ ବସୁଥିଲି, ଆଉ ଆଜି ଆପଣଙ୍କର ଝିଅ ହେଇ ମୁଁ ଆଉ ଥରେ ବେଦିରେ ବସିଲି। ବେଦିରେ ବସିଲି ମୁଁ। ଯାହା ହଉ ସେମାନଙ୍କ ଉପରେ ତାଲିକା ବି ଅଛି ହେଇଗଲା। କାରଣ ସବୁ କିଛି ଓଲଟ ପାଲଟ ହେଇଯାଇଥାନ୍ତା। ନାଇଁ ଓ ତାদের ବାହାଘର ସେଇଠି ହବ, ନିଶ୍ଚୟ ହବ, ସେଇଠି ବାହାଘର ହବ। ନା, ଏ ବାହାଘର ହେଇପାରିବନି। କଣ ମାଜିଷ୍ଟ୍ରେଟ ବିଚାରଙ୍କର ସିଦ୍ଧାନ୍ତ? ବିଚାରପତି ଆସନରେ ବସି ଆପଣ ଏଇ ବିଚାର କଲେ। ମୋ ଝିଅଟାକୁ ତ ଆପଣଙ୍କ ଘରକୁ ବୋହୂ କରି ପଠେଇଥିଲି। ଆପଣ ତାକୁ ଆଉ ଜଣଙ୍କ ବାହାଘର କରିଦେବାକୁ କେମିତି ନିଷ୍ପତ୍ତି ନେଇଥିଲେ? ଖୋଜିଲା ବେଳକୁ ଶୁଭ ବଳ ଧରି ଯାଇଥିବ। ମୁଁ ଯାହା କରିଛି ତମ ଝିଅ ମଙ୍ଗଳ ପାଇଁ କରିଛି। ତମ ଝିଅ ସେଠିକି ଗଲେ ସୁଖରେ ରହିବ। ଆଉ ସେ ହସର କଥା କହୁଛନ୍ତି।
ଏତେ ପରେ ବି ଆପଣଙ୍କ ମନ ବୁଝିଲାନି ତାକୁ ଆଉ ଜଣକୁ ବାହାର କରେଇଦେବାକୁ କେବଳ ପରିସ୍ଥିତି ସବୁଠି କାଲି ମୋ ବୋଉ ରହିଛନ୍ତି ଝିଅ ହେଇଥାନ୍ତା ତାପରେ ହଉଥିବା ଅତ୍ୟାଚାରକୁ ମୁଁ କଣ ଛାତିକୁ ପଥର କରି ଏସବୁ ଦେଖିପାରିଥାନ୍ତି? ଆଉ କିଛି କୁହନ୍ତୁ ଆପଣଙ୍କ ଅସଲ ରୂପଟାକୁ ଚିହ୍ନି ନଥିଲି ଆପଣଙ୍କ ମନ ଭିତରେ ଏମିତି ଗୋଟେ କୁଚିତ ଅନୁଭୂତି ଲୁଚି ରହିଛି ଏ କଥା ମୁଁ ଜାଣିନଥିଲି ଏବେ ମୋ ଝିଅକୁ ବୟସକୁ ନେଇଛି ମୋ ଝିଅକୁ ନେଇଯିବୁ ଏ ସ୍ୱାମୀ ଅତ୍ୟାଚାର ସହିବା ପାଇଁ ସେ ଝିଅ ତା ବାପା ପାଖକୁ ଯାଇଥିଲା। ହେଲେ କଣ କଲେ ତା ବାପା? ଉପଦେଶ ଦେଇ ମାଳ ଗାଳି ଖାଇବା ପାଇଁ ପଠେଇଦେଲେ। ଆଉ ଆଜି ଆସି ତ ବାପର ଅଧିକାର ଜାରି କରିବାକୁ ଶୁଣ ଆମେ ମୋ ଘରର ବୋଉ ହେଇସାରିଲା ପରେ ତା ପରିଚୟ ବଦଳି ଯାଇଛି। ଚୁପଚାପ ଏ ଘରୁ ଚାଲିଯା ତାପରେ ଘରରେ ଠକା ମାରି ଏ ଘରୁ ବାହାର କରିଦେବି। ଆଉ ଏତେ କଷ୍ଟ କରିବାକୁ ପଡ଼ିବନି ଦୋଷା ମୁଁ ଏଠୁ ପଳେଇବି ହେଲେ ଯିବା ପୂର୍ବରୁ ଗୋଟାଏ କଥା କହି ଚାହୁଁଛି ଏ ବାହାଘର ମୁଁ କେବେ କରେଇଦେବି କେବେ କରେଇଦେବି Oh my God! କାହିଁକି ଗୋଟିଏ ପରେ ଗୋଟିଏ ସାଧାରଣ ସମ୍ମୁଖୀନ ହେଉଛି? ନାଇଁ ଯେତେ ଯାହା ହେଇଗଲା କାହିଁକି ମୋ ଦାବିର ବାହାଘର ସେଇଠି ହବ। ମୋ ମନେ କହୁଛି ଦାବି ସେଠିକି ଗଲେ ଖୁସିରେ ରହିବ, ଶାନ୍ତିରେ ରହିବ, ଖୁସିରେ ରହିବ ସେ। କେବଳ ମୋ ପୁଅର ଖୁସି ପାଇଁ ତ ଆପଣଙ୍କ ଘରକୁ ନ ଆସି ଆପଣଙ୍କ ଝିଅର ଫଟୋ ଦେଖି ମୁଁ ବୋହୂ କରିବା ପାଇଁ ଆଜି ହେଇଛି। ବିଶାଖା ତମେ? ଡକ୍ଟର ରାଜର ମା ମୋତେ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛି ନା? ହଁ ହବା କଥା ତ ନିଶ୍ଚୟ କାହିଁକି ନା ପୁଅ ସହିତ ମା ବର ଶକ୍ତିରେ ଆସିବାଟା ନିହାତି ନୂଆ କଥା ନିଶ୍ଚୟ। ହେଲେ କ'ଣ କରିବି ଭାଗ୍ୟ ତ ମୋ ସହିତ ତାର ସାଥି ଯୋଉ କାମଟା ବାପ କରିବା କଥା ସେଇଟା ମୋତେ ହିଁ କରିବାକୁ ପଡ଼ିବ। ତାମାନେ ଡକ୍ଟର ରାଜ ତମରି ପୁଅ? କାହିଁକି ତମେ କ'ଣ ଅବିଶ୍ୱାସ କରୁଛ? ରାଜ ମୋ ପୁଅ ଦେବର ସାଙ୍ଗ। ମୁଁ ତାକୁ ଆମ ଘର ଅନେକ ଥର ଦେଖିଛି ଆଉ ତା ମା ନା ବିଶାଖା ବୋଲି ବି ଜାଣିଛି। ହେଲେ ତମେ ଯେ ସେଇ ବିଶାଖା ଏ କଥା ଜାଣିନଥିଲି। ମୋ ଅବସ୍ଥା ବି ଠିକ୍ ସେଇଆ। ଦିବ୍ୟଶଙ୍କର ଶ୍ରୀଚନ୍ଦନ ଦେବର ବାପା ଏକଥା ମୁଁ ଜାଣିଥିଲି ହେଲେ ତମେ ଯେ ସେଇ ଦିବ୍ୟଶଙ୍କର ଶ୍ରୀଚନ୍ଦନ ଏ ବିଷୟରେ ମୁଁ ଜାଣିନି। ଦେଖ ଅତୀତ ଅତୀତରେ ରହିଗଲାଣି ୟା ଭିତରେ ଅନେକ ବର୍ଷ ବିତିଗଲାଣି। ଯୋଉ ବାଟ ଦେଇ ତମେ ଦିନେ ଆମ ଘରକୁ ଯାଉଥିଲ ସେଇ ବାଟରେ ଘାସ ମାଡ଼ିଗଲାଣି କିନ୍ତୁ ଏବେ ଭଗବାନ ଆମକୁ ଗୋଟେ ନୂଆ ସମ୍ପର୍କରେ ବାନ୍ଧି ଦେବାକୁ ଚାହାନ୍ତି। ତମେ ସମୁଦ୍ରୀ ଆଉ ମୁଁ ସମୁଦ୍ର। କିନ୍ତୁ ରାଜର ବାପା? ତମେ ପରା ଜଣେ ରିଟାୟାର୍ଡ ମାଜିଷ୍ଟ୍ରେଟ। ମୋ ଖାଲି ହାତ ଖାଲି ମଥା ଦେଖି କ'ଣ କିଛି ବୁଝିପାରୁନ ନା? ମୋ ମୁହଁରୁ ମୁଁ ବିଧବା ହେଇଯାଇଛି ବୋଲି ଶୁଣିଲେ ଖୁସିରେ ପାଗଳ ହେଇଯିବ। ସରି ବିଶାଖା, ମୁଁ ଜାଣିବାକୁ ଚାହୁଁଥିଲି ରାଜର ବାପା କେବେଠୁ ଚାଲିଗଲେଣି। ମୋ ବ୍ୟବହାର ତମକୁ ବାଧା ଦେଇଥିବାରୁ ମୁଁ କ୍ଷମା ଚାହୁଁଛି। ତମେ ବେଦୀକୁ ଯାଇ ଅପେକ୍ଷା କର, ମୁଁ ମୋ ବୋହୂକୁ ନେଇ ବେଦୀକୁ ଯାଉଛି। କଥାକୁ ବୁଝିପାରିଲିନି? ନାଇଁ, ଡେଟ୍ରେ ପ୍ରସ୍ତାବ ପାଇଲା ପରେ ମୁଁ ଭାବିଲି ତାନି ସେଠିକି ଗଲେ ନିଶ୍ଚୟ ଖୁସିରେ ରହିବ। ତାଛଡ଼ା ତାନି ବିଷୟରେ ସବୁ କଥା ଜାଣିବି। ରାଜ ବାହା ହେବା ପାଇଁ ରାଜି ହେଇଯାଇଛି। ମୋ ପୁଅ ଜମା ବି ବାହା ହେବାକୁ ରାଜି ନଥିଲା। ତମ ପୁଅ ଦେବ ତାକୁ ବାହାଘର ପାଇଁ ରାଜି କରେଇଛି। କେବଳ ଦେବ କଥାରେ ରାଜି ହେଇ ମୁଁ ତମ ଘରକୁ ଆସିନି କି ତମ ସହିତ ସେ ବିଷୟରେ କିଛି ଆଲୋଚନା କରିନି। କିନ୍ତୁ ତମ କଥା ଶୁଣିକି ମତେ କେମିତି ଅଲଗା ଅଲଗା ଲାଗୁଛି। ଦେବ କି ରାଜ ତାନି ବିଷୟରେ ତମକୁ କିଛି କହିନାହାନ୍ତି? କାହିଁ ନା ତ? ସତ କଥା ହେଲା ତାନି ମୋ ଝିଅ ନୁହଁ, ମୋ ବୋହୂ। ତମ ମୁଣ୍ଡ କ'ଣ ଖରାପ ହେଇଗଲା? ଏଇଟା କେମିତି ସମ୍ଭବ? ତମ ବୋହୂ ମୋ ଘର ବୋହୂ କେମିତି ହବ? ମୋ ଘର ଧରେ ବୁଝିବା ପାଇଁ ଚେଷ୍ଟା କର। କି କେମିତି ହାରି? ମୁଁ ତମକୁ ଠିକ୍ ବୁଝିଛି ସେଇ ଜିନିଷ ସକଲ। ତମେ ହଉଛ ସେଇମାନଙ୍କ ଉତ୍ତରାଧିକାରୀ ଯୋଉମାନେ କୋଣାର୍କ ମନ୍ଦିରର ମୁଣ୍ଡି ମାରି ସାରିଲା ପରେ ଧର୍ମ ପତିକୁ ସମୁଦ୍ରକୁ ଠେଲି ଦେଇଥିଲେ।
କୁହ ବିଶାଖା, ତମ ମନକୁ ଯାହା ଆସୁଛି ତମେ କୁହ। ହେଲେ ଗୋଟେ କଥା ଶୁଣି ରଖ ବିଶାଖା, ଆମେ ବହୁତ ଭଲ ଝିଅ। ତାକୁ ମା ବାପା ପୂର୍ବରୁ ମୋ ପୁଅଟା ସାଗରରେ ରୂପା ପ୍ରେମରେ ପଡ଼ିଯାଇଥିଲା, ଏ କଥା ମୁଁ ଜାଣିନି। ମୋ କଥା ଶୁଣ ବିଶାଖା, କାଲି ଗଙ୍ଗା ଭଳି ପବିତ୍ର, ତାକୁ ତୁମେ ବହୁ ଭାବରେ ଗ୍ରହଣ କର। ମନା କରନି ବିଶାଖା, ତାହେଲେ ଈଶ୍ୱରଙ୍କ ନିକଟରେ ମୁଁ ଦୋଷୀ ହେଇଯିବି। ମୁଁ ତମକୁ ହାତ ଜଣାଉଛି। ମନେ ପଡୁଛି ଦିବ୍ୟଶଙ୍କର ସେଦିନର କଥା। ମୁଁ କେମିତି ତମ ପାଦ ତଳେ ପଡି କାନ୍ଦି ପକେଇ ଭିକ ମାଗିଥିଲି, କେତେ ନେହୁରା ହେଇଥିଲି। ଆଉ ମୋ ବାପା ତମ ପାଦ ଧରି ମୋ ଜୀବନ ଭିକ ମାଗିଥିଲେ। ଦିବ୍ୟଶଙ୍କର, ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅକୁ ବଞ୍ଚେଇ ଦିଅ। କିନ୍ତୁ ତମେ ସେଦିନ କିଛି ଶୋଇନଥିଲ। ତମ ପଥର ଛାତି ଆମ ବାପ ଝିଅଙ୍କର ଆଖି ଲୁହ ତରଳି ପାରିନଥିଲା। ହେଲେ ମୁଁ ହାରି ଯାଇନି, ବଞ୍ଚିଛି, ସଂଘର୍ଷ କରି ବଞ୍ଚିଛି, ଆଖିର ଲୁହକୁ ଓଠରେ ପିଇ ବଞ୍ଚିଛି। ଶୁଣ ଦିବ୍ୟଶଙ୍କର ଶ୍ରୀଚନ୍ଦ୍ର, ତମ ଅନୁରୋଧ ପାଇଁ ନୁହେଁ, କେବଳ ମୋ ପୁଅର ଖୁସି ପାଇଁ ତମ ବୋହୂକୁ ମୁଁ ବୋହୂ ଭାବରେ ଗ୍ରହଣ କରିବାକୁ ରାଜି। କିନ୍ତୁ ମନେ ରଖ, ମୋ ପୁଅକୁ ମୁଁ ଏତେ ଭଲ ପାଏ ଯେ ମୁଁ ତା ପାଇଁ ଜୀବନ ଦେଇପାରେ, ଆଉ ଜୀବନ ନେଇ ବି ପାରେ। ଯାଅ, କାମିକି ବେଦିକି ପଠାଇବାର ବ୍ୟବସ୍ଥା କର। ଠିକ୍ ଅଛି। ତମେ ତାହେଲେ ଡାକ୍ତର ରାଜର ମା? ପୁଅକୁ ପାଠ ପଢେଇ ଡାକ୍ତର କରେଇଛ? ତାକୁ ସଂସ୍କାର ଶିଖେଇନା? ହଁ, କେମିତି ଶିଖେଇବ? ତମେ ନିଜେ ତ ସଂସ୍କାର ଶିଖିନା, ପୁଅକୁ ଶିଖେଇବ କେମିତି? ମୋହନ ଲଗାମ କହୁଛି, ତମ କଥାକୁ ମୁଁ ସହଜରେ ହଜମ କରିଯାଉଛି। କାହିଁକି ଆଜି ମୋ ପୁଅର ବାହାଘର କାହିଁକି ତମ ଜୀବନଟା ମୁଁ ଓଟାରି ଆଣିଥାନ୍ତି। ତାକୁ କିଛି କର, ତାକୁ ଯେତେ ଆଉଛି ସେ ଠିକ୍ ସେଇଆ କରିଥାନ୍ତା। ତାପରେ ମା କଥା ପୁଅକୁ ମାରିଦେବା କଥା କହିଲେ ଏକଥା ମୁଁ ବାହାରିକି କହିଥିଲି। ସେଭଳି ବାବୁ ଏଇ ଗାଁରେ ଜବାବ ମୁଁ ପଥରରେ ଦେଇପାରେ। ମୋ ଉପରେ ପାହାଡ଼ ଲଗେଇ କଲେ ମୁଁ ସହିବି, ହେଲେ ମୋ ପୁଅ ଉପରେ ଧୂଳି ପଡ଼ିବ ଏକଥା ମୁଁ କେବେ ସହିପାରିବିନି। ଆଉ ମୋ ଝିଅ ଆଉ ଜଣକୁ ବାହାହେଇଯିବ, ଆଉ ଜଣକୁ ସହିତ ବାହାହେଇ ସଂସାର କରିବ, ତାକୁ ମୁଁ ବାପ ସହିବି କେମିତି? ମୋ ଝିଅ କଣ ଡାକ୍ତର ନା କଣ୍ଢେଇ? ତାକୁ
ଆସିତାନି ଆମେ ସମସ୍ତେ ଏଠି ଅଛ ବ୍ରାହ୍ମଣଙ୍କର ବେଦୀ ଉପରେ ଅପେକ୍ଷା କରୁଛି अरे अरे राज तो देखिले मु तो केबे राज रो संग ने भावे तू जेमती मोर आउ ने को तो ते पाखरे देखिले मते लागी जेमती मोर राज मो पाखरे अछि हे राजी तो पे मोर अभिमान आसुची अरे तोर जदि आउ कोन छियो को बाहा करतिला ताले ताली बाहा कोन कहि काई का जीवन रे नष्ट करलु अरे कानिया के लोग दे तू किसी ठीक करूनी रे अरे कानी भाई मु भी जानि नानी कानिया के लोग देखिले मो छाती ता थोड़ी उठुची रे ताकी होरे तो सब किसी संसार भासी जी करे को ମୁଁ ବି ଠାକୁରଙ୍କୁ ଡାକୁଛି ମାଉସୀ ଠାକୁର ମତେ ଏଇ ଆଶୀର୍ବାଦ ଦିଅନ୍ତୁ ଆୟୁଷ ଥାଉ ଥାଉ ମୋର ଯେମିତି ମରଣ ହେଇଛି କାହିଁକି ତମେ ସେମିତି କହୁନି ତମେ ବଞ୍ଚିବ ମୋ ଆୟୁଷ ନେଇ ତମେ ବଞ୍ଚିବ ନାଇଁ ବା ତୁ ତାକୁ ଜବାବ ଦେବା କେବଳ ତାରି ପାଇଁ ତୋତେ ଆଜି ଦ୍ୱିତୀୟ ଥର ପାଇଁ ବେଦିକି ଯିବାକୁ ପଡୁଛି କେବଳ ତାରି ପାଇଁ ତୋ ବାପା ଆଜି ତୋତେ ଯିଏ ଥର ଥର ମାରି ଦେଇଛି ତଥାପି ତୁ କଣ କରିବା ସବୁ ଠିକ ହେଇଯିବ ହଁ ଦେ ରାଜ ଅବତାରିକି ବେଦିକି ଦେଇଥା ମୁଁ ଦେଖେ ସେରେ ବୈଦାତି ମାରି ଖିଆପିଆ କରେଇ ନାହିଁ अरे बाबा तो तू आले सुनिस ए तू कांदूच कहीं नाही कांदू के नाही ମୁଁ ତ ହସୁଛି ଏଇନେ ତୁ ଯୋଉ ପିଲାଟି ବେଶ ମୁଁ ଖାଇଲେ ମୋ ଦେହର ପେଟ ପୁରିଯାଏ ମୋ ଦେହର ଆଖି ବୁଝିଲେ ମୋତେ ନିଦ ହେଉଛି ଆଉ ଆଜି ତ ମୁଁ ଦେଖି କହିପାରିବିନି ସେ ହସୁଛି କି କାନ୍ଦୁଛି ଏ ରାଜୁ ସବୁ ଲୁହ ଗୁଡ଼ାକ କ'ଣ ଦୁଃଖର ଛାଡ଼ିଥାଏ ଏମିତି ବି କିଛି ଲୁହ ଥାଏ ସୁଖରେ ଆପେ ଆପେ ଛବି ଆସେ ମୋ ସ୍ୱାମୀ ଭକ୍ତଙ୍କ ସ୍ତ୍ରୀ ଏ ରାଜୁ ମୋ ସ୍ୱାମୀଟା ଭାରି ଅଭିମାନୀ ରେ ତୁ ତାକୁ କେବେ କନ୍ଦେଇବୁନି ସେ ବହୁତ କାନ୍ଦି ମୁଁ ତାକୁ କହି ଦେଉଛି କି କାଲିକି ମୁଁ ରାଣୀ କରି ରଖିବି ମୁଁ ପଛେ ଝୁଣ୍ଟି ପଡ଼ି ରହୁନା ରହିଯିବି ହେଲେ କାଲି ପାଖରେ କଣ୍ଟା ଟିଭି ଫୁଟିବାକୁ ଦେବି କେମିତି ବିଶ୍ୱାସ କରିବି ରାଜ ଦିନେ ଦେବୀ ମତେ ଠିକ ଏଇ କଥା କହୁଥିଲେ ମୋ ଦେହରେ ପଛେ ଫୁଲର ପାହାଡ଼ ନଦୀ ପଡୁ କିନ୍ତୁ ମୋ ତାଲି ଦେହରେ ଫୁଲଟିଏ ବି ନ ପଡୁ କାହିଁକି ନା ମୋ ତାଲି କଣ୍ଟାର ଆଘାତକୁ ସହିପାରିବନି ଏ ଈଶ୍ୱର ଏସବୁ କ'ଣ ହେଇଯାଉଛି ଏ ଦେ ତୋର ମନେ ଅଛି ନା ଅଛି ସେଟା କହିପାରିବି କାରଣ ମୋର କିନ୍ତୁ ଗୋଟିଏ ଗୋଟିଏ ସବୁ ମନେ ଅଛି ଦିନେ ତ ବାର୍ଥଡେରେ ତୁ ଗୋଟେ ଭଲ ଡ୍ରେସ୍ଟା ଆଣିଥିଲୁ ସେ ଡ୍ରେସ୍ଟା ଦେଖି ମୋର ବହୁତ ଲୋଭ ଆମେ ବି ସାଙ୍ଗ ମିଶି ଏ ସହର ପ୍ରତ୍ୟେକ ଦୋକାନ ଖୋଜିଲେ କୋଉଠି ବି ପାଇଲେ କାଳେ ସେ ଡ୍ରେସ୍ଟା ତୁ ପିନ୍ଧିଲେ ମୁଁ ମନ ଦୁଃଖ କରିବି ତୁ ଆଣନ୍ତି ସେ ଡ୍ରେସ୍ଟାକୁ ମୋତେ ଦେ ସେଦିନ ପରେ ଆଜି ବି ତୁ ସେଇ ବିଚାର କର କାହିଁକି ସାଙ୍ଗ କାହିଁକି ତୁ ମୋତେ ଛୋଟ କରିଦେଲୁ କାହିଁକି ସାଙ୍ଗ କାହିଁକି ସମୟ କରିଯାଉଛି ମୁଁ ବେଦି ପାଖରେ ଅପେକ୍ଷା କରିଛି ତୁ କାହିଁକି ଧରି ବେଦିକି ଆ ମନେ ପଡ଼େ ଆଜି ସେ ପିଲା ବାଲି ଅଜାଣତେ ହଜିଗଲା ସୁଖ ଦେଖା ଜୀବନଟା ଏମିତି ଏକ ମହାକାଳ ଫଳ ଆସୁ ଆସୁ ହେଇଗଲା ଫେରିବାର ବେଳ ଏ সময়টা ପୃଥିବୀର ହାତ ଧରି ଆଉ ଥରେ ପଛକୁ ନେଇଯାଆନ୍ତା ପୁଣି ଥରେ ମୋ ମନର ମଣିଷ ଦେବୀ ସହିତ ମୋର ପ୍ରେମ ହେଇଯାଆନ୍ତା କି କ'ଣ ଲାଭ କ'ଣ ତମେ ପୁଣି ଥରେ ପୁନରାବୃତ୍ତି କରନ୍ତ ହେଉ ଆଉ ସାବୁକାର କଥା ଆଫ୍ରିକାର ନିଘଞ୍ଚ ଅରଣ୍ୟ ପାଣିତର କରି ଫୁଲ ଫୁଟୁଥିବାର କଥା
ଉତ୍ତରରେ ମୋ ମାଲିକର ତୋଳି ତୋଳି ଅଣବିଶ୍ୱାସ ହେଇ ପଡୁଥାଏ। ମୋଦିକୁ ସତରେ ଅଣବିଶ୍ୱାସ ହେଇଯାଉଛି ରେ। ମୋ ପାଦ ତଳ ବାଟେ ଯେମିତି ଚୂଡ଼ା ପାଣି ପରି ଖୁସି ଖୁସି ଯାଉଛି। ମୋତେ ଚାରିଆଡ଼େ ଅଧା ଦେଖା ଯାଉଛି। କେତେ ଆସି ଆଉ ଚାଲିଛି ବାବୁ। ତମେ ମୋତେ ନିଜର କହିଦିଅ ଆଉ ସମସ୍ତଙ୍କୁ କହିଦିଅ ତାନି କେବଳ ମୋର କହିଦିଅ ଦେ କହିଦିଅ। କେମିତି କହିବି ମୁଁ? ମନେ ପଡ଼େ ଆଜି ସେଇ ପିଲା କାହାକୁ କହିବି? କାହାକୁ କହିବି? ଆଉ କିଛି ସମୟ ପରେ ତମେ ଯାଇ ମୁଦିରେ ବସିବ। ତମ ମଥାରେ ରାଜ ସୁନ୍ଦର ଦେଇ ସାରିଲା ପରେ ତମେ ମୋ ପାଇଁ ହେଇଯିବ ସାତ ପର ହେଇଯିବ। ମୁଁ ତ ନିଜର ନିଜଠୁ ବି ଆହୁରି ନିଜର ସିନ୍ଦୁର କଣ ମୃତ୍ୟୁ ବି ଆମକୁ ଅଲଗା କରିପାରିବନି। ସମସ୍ତେ ଜାଣିବା ପୂର୍ବରୁ ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। ଚାଲ ଦେବ ଚାଲ। କୁଆଡ଼େ ଯିବା? ସବୁଆଡ଼େ ଖାଲି ମୃତ୍ୟୁର ଭୟ। କୁଆଡ଼େ ଯିବା ଆମେ? ତମେ ସାଥିରେ ଥିଲେ ମୃତ୍ୟୁକୁ ମୋର ଭୟ ନାହିଁ ରେ। ବଞ୍ଚିବା ତ ସାଥି ହେଇ ବଞ୍ଚିବା ଆଉ ମରିବା ତ ସାଥି ହେଇ ମରିବା। ତମ ବିନା ମୋ ଜୀବନର ମାନେ କିଛି ନାହିଁ ଦେ ମାନେ କିଛି ନାହିଁ। ତମେ ଦି ଜଣ ସେଇଠି ମୁଁ ତମ ସାଙ୍ଗେ କେତେ ଖୋଜିଲେଣି। ଏ ଶାଢ଼ୀଟା ପିନ୍ଧି ପକାଅ ଆଉ ଟିକେ ପରେ ବେଦିକି ଯିବ ପରା। ମୁଁ ଏ ଘରେ ଚାଲିଗଲେ ସବୁଠୁ ବେଶୀ ଖୁସି ତୁ ହବୁ ନା। ହଁ ସବୁଠୁ ବେଶୀ ଖୁସି ମୁଁ ହେବି। ଆଉ ସେ ଖୁସି କୋଉଠି ବାଣ୍ଟିବି ମୁଁ ନିଜେ ବି ଜାଣିପାରୁନି। ତମେ ଯୋଉଦିନ ଏ ଘରକୁ ଆସିଲ ମତେ ଦେଖି କଣ ଭାବୁଥିଲ ସେ କଥା ମୁଁ ଜାଣିନି। ହେଲେ ତମକୁ ଦେଖିଲା ପରେ ମୁଁ ଭାବି ନେଇଥିଲି ତମେ ମୋ ବଡ଼ ଭଉଣୀ। ବାପା କିଏ ମା କିଏ ମୁଁ ଜାଣିନି। ଭାବିଲି ଭାବିଥିବା ଜୀବନ ତମରି ପଳେ କାଟିଦେଲି। ହେଲେ ଭଗବାନ ସହିଲେନି। ମୁଁ ତମ ସିନ୍ଦୁରରେ ଭାତ ବସେଇଲି। ଏ ଘରୁ ଯିବା ଆଗରୁ ତମେ ଅଭିଶାପ ଦେଇଯାଅ। ଏ ଘର ତମ ସବାଇ ଉଠିବା ମାତ୍ରେ ସେମିତି ମୋ ପକେଇ ଉଠଉଛି। ତୁ ସେମିତି କହୁନି। ତୋର କିଛି ହେଇଗଲେ ମୋ ଦେହ କଥା କିଏ ବୁଝିବ? ଆଜିଠୁ ମୋ ଦେହ ତତେ ଲାଗିଲେ ତାକୁ ଯତ୍ନ ନେଉଥିବୁ। ଏଇ କିଛି ଦିନ ବସେ ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି। ତାଙ୍କ ଫେରିବା ପର୍ଯ୍ୟନ୍ତ ତୁ ଚାହିଁ ବସିବୁ। ତାକୁ ପାଇଁ କେବେ ବିରକ୍ତ ହବୁନି ତ? କାହିଁକିନା ସେ ମନ ଦୁଃଖ କଲେ ମୋ ସାଙ୍ଗେ ବହୁତ କାନ୍ଦିବି। ଆଉ ତମେ କଣ ଭାବୁଛ ଏ ରୂପାର ଏଠି ଥାଇ ଜୋରରେ ହସିବ? ନାଇଁ ତମରି କଥା ମନେ ପକେଇ ଏ ରୂପାର ସବୁଦିନ କାନ୍ଦିବ। ତମ କଥା ଭାବି ଭାବି ଶାଢ଼ୀ କାଳିର ଛତିରେ ସେ କେତେ ଥର ରହୁର ହେଇଯିବ। ତମେ ସେ କଥା ବୁଝିପାରିବନି ବାବୁଆଣୀ। କଣ କହିଲୁ? ବାବୁଆଣୀ ଆଲୋ କାହିଁକି? ସମ୍ପର୍କଟା ଯେତେବେଳେ ବଦଳି ଗଲାଣି ଆଉ ମୋତେ ତୁ ବାବୁଆଣୀ ବୋଲି କାହିଁକି ଡାକୁଛୁ? ଏ ବାବୁଆଣୀ ଡାକଟା ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଯେତେ ଚେଷ୍ଟା କଲେ ଆପେ ଆପେ ପାଟିରୁ ବାହାରି ଆସୁଛି। ଆଜି କାହିଁକି ମୁଁ ମରିବା ଦିନ ବି ମୋ ବିଛଣା ପାଖରେ ଠିଆ ହେଇ ଯଦି ଡାକିଦବ ରୂପା ମୋ ପାଟିରୁ ଆପେ ଆପେ ବାହାରି ଆସିବ ବାବୁଆଣୀ। ହେ ରୂପା, ତୋର ଯଦି ତାଙ୍କ ପ୍ରତି ଏତେ ଦରଦ ତୁ ବି ତାଙ୍କ ସଙ୍ଗେ ଚାଲିଯା। ତମେ ସେ କଥା ବୁଝିପାରିବନି। ତମେ ମୋତେ ବିବାହ କଲ ମୁଁ ମୋ ମନକୁ ବୁଝି ଦେଇଥିଲି। ମୋତେ ଚାକରାଣୀ ମାଲିକାଣୀ କରିଦେଲେ ମୁଁ ସହି ଯାଇଥିଲି। ହେଲେ କାଲିଠାରୁ ମୋ ବାବୁଆଣୀ ମୁହଁ ଦେଖିପାରିବିନି। ଏ କଥା ଭାବି ମୋ ମନକୁ ବୁଝାଇ ପାରୁନି। ମା ମୁଁ ପ୍ରହସନ କରୁଛି। ତମେ ମୋତେ ବୁଝିପାରିଲନି। ପଢ଼ିପାରିଲନି ମୋ ହୃଦୟର ଭାଷାକୁ। ହଁ ତେବେ
ବାବୁକୁ ଆପଣ କେହି କରୁଛନ୍ତି ସାରେ ପିନ୍ଧି କେମିତି ପିନ୍ଧିବି ମୋ ମାଥାରେ ସିନ୍ଦୁର ତମର ମୋ ହାତର ସଂଖ୍ୟା ତମର ମୋ ମାଥାର ସିନ୍ଦୁରରେ ତମରି ନାଁ ଲେଖା ହେଇଛି ମୋ ହାତର ସଂଖ୍ୟାରେ ମୁଁ ତମରି ପ୍ରତିଛବି ଦେଖୁଛି ଏସବୁକୁ ପିନ୍ଧି ମୁଁ କେମିତି ବେଦୀକୁ ଯିବି ତାହେଲେ ଏବେ କଣ ହବ ମୋ ମାଥାରେ ସିନ୍ଦୁର ତମେ ପୋଛିଦବ ମୋ ହାତର ସଂଖ୍ୟା ତମେ ଖୋଲିଦବ ଆସରେ ମୋ ସଂଖ୍ୟା ସିନ୍ଦୁର ଖୋଲି ତମେ ମତେ କନ୍ୟା ବେଶରେ ସଜେଇ ଦିଅ ଆସରେ ଡେରି ହଉଛି ମୁଁ ପରା ବେଦୀକୁ ଯିବି ମନେ ପଡ଼େ ଆଜି ସେଇ ପିଲା ବେଳା କାଲି ସାତ କାଲି ଗୋପାଳ ମନେ ପଡ଼େ ଆଜି ସେଇ ପିଲା ବେଳା କାଲି ସାତ କାଲି ଗୋପାଳ तो अभिनय तो सरी जाइए एबे तू तो रास्ते चली जा जीवित निश्चय ସେଇ ଦିନ ଯିବି ଯେଉଁଦିନ ମୋ ବାବୁଙ୍କ ଶବ ଜୁଇରେ ଜଳି ପାଉଁଶ ହେଇଯିବ ଆଉ ସେଇଦିନ କହିବି
ଠାରୁ ଚାକରାଣୀ କାମ ଛାଡ଼ି ରାଣୀ ମୋ ପାଇଁ ନିଜକୁ ପ୍ରସ୍ତୁତ କରେ। କ'ଣ କହିବାକୁ ଚାହୁଁ ତମେ? ନା ଇଏ ହେଉଛନ୍ତି ଫିଲ୍ମ ଅଭିନେତ୍ରୀ ମହିମା। ଏ ଆଙ୍କ ପାଖରେ ପରା ମୁଁ ପର୍ସନାଲ ସେକ୍ରେଟାରୀ ଭାବେ କାମ କରୁଛି। ନା ତାଙ୍କ କହିବା କଥା ହଉଛି ତୁ ସେ ଚାକରାଣୀ କାମ ଛାଡ଼ି ହିରୋଇନ ହେବା ପାଇଁ ପ୍ରସ୍ତୁତ ହ। ମୋତେ ସେ ଫିଲ୍ମ ଲୋକ ଦେଖିବା ଦରକାର ନାହିଁ। ଆମକୁ ନେଇ ଟିଭି ଆଉ ପେପରରେ ଯୋଉ ସବୁ ଚର୍ଚ୍ଚା ହଉଛି ଖାଲି ଆମକୁ ନୁହଁ, ଫିଲ୍ମ ଦୁନିଆକୁ ଲୋକମାନେ ଘୃଣା କରୁଛନ୍ତି। ତୁ ସେଥିରୁ କ'ଣ ପାଇବା? ମୁଁ ଆଜିକାଲି ପରା ଆଗରୁ ଫିଲ୍ମ କରିଦେଇଛି ଉପରକୁ ଆଉ ଡିସେମ୍ବର ଫିଲ୍ମ ବର୍ଷର ଆଜି ଆସି ପହଞ୍ଚେ ଆଉ ସେ ଟିକେ ସ୍କିନ୍ ଟେଷ୍ଟ ଯୋଉଥିର ଇଚ୍ଛା ନାହିଁ ଆଗ୍ରହ ନାହିଁ ସେ କାମ କରିବା ପାଇଁ ମୋତେ ଆଗକୁ ବାଧ୍ୟ କରିବି। ଆପଣ ସବୁ ଜିନିଷ କୀର୍ତ୍ତନ ପାଖେ ରଖି ନାହିଁ ତାଙ୍କର ପ୍ରତିଦିନ ରାତିରେ ଶୁଣ ସେ ଦିବ୍ୟ ଶଙ୍କର କୀର୍ତ୍ତନ ପାଇଁ ତୋ ଭାଇ 12 ବର୍ଷ ସଜା କାଟିଲ ଏ କଥାଟା ବୋଧେ ତୁ ଭୁଲି ଯାଉଛୁ। ତୋ ଭଉଣୀ ଆମ ସବୁ ପ୍ଲାନ୍ ପ୍ରୋଗ୍ରାମ ଭଣ୍ଡୁର କରିଦେଲା। ଇଏ ତ ବର୍ଷର ଖୁସିରେ ବଦଳ ଅବହେଳିତ କରିବ। ସେ ମୋ ଭଉଣୀ ସେ କେମିତି ବୁଝିବ ସେ ଦାୟିତ୍ୱ ମୋର। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା। ରୂପା ତୁ କହିବୁ ଆମ କଥା ରାଜି କି ନା? କୋଉ କଥା? କ'ଣ କୋଉ କଥା? ତୋ ଭଳି ଭାଇ ଆଉ ଏଭଳି ନାରୀକୁ ବିଶ୍ୱାସ କରିବା ସବୁଠାରୁ ବଡ଼ ବୋକାମି। ହଁ ଶୁଣ, ଆଜି ପରଠାରୁ ଉଠେଇ ଆଣିବାର ଦୁର୍ବାର ସାହସ ଆଉ କେବେ ବି କରିବୁନି। ନହେଲେ ତତେ ପୁଣି ଥରେ ସେ ଥାନା ଦେଖିବାକୁ ପଡ଼ିବ। କ'ଣ କହିଲେ? ମୋତେ ଥାନା ଦେଖିବି ନା ନା ମୋତେ ଥାନା ଦେଖିବି। ସେ ମୋ ଭଉଣୀ ତାକୁ ମାରିକି ପିଟିକି ହେଲେ ସେ କାମ କରିଛି। ତମେ କଥାରେ ମୁଣ୍ଡ ପୁରାଉନି। ମୋ ମୁଣ୍ଡ ପୁରଉନି। ମୋ କହିବା କଥା କେମିତି କ'ଣ ମାର ମାର ଏ ସେମିତି କ'ଣ ଭୁଲ କରୁଛି କି? ତାର ଭୁଲ ହଉଛି ଏଇଆ, ତାର ହସ ଖୁସି ସବୁ ଭାଙ୍ଗି ରହିଛି। ତାମାନେ ଇଏ କ'ଣ ସେଇ ରୂପା ଯେ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଛି? ମୋ ଝିଅକୁ ନର୍କକୁ ଠେଲି ଦେଇଛି। ହଁ ଇଏ ସେଇ ରୂପା। ଆଉ ଏଇ କହୁଛୁ କାହିଁକି? ପିଟ ପିଟି ପିଟି ଏଇଟାକୁ ମାରିଦିଅ। କେବେ ବି ପ୍ରତିବାଦ କରିବିନି, କେବେ ପଚାରିବିନି କାହିଁକି ଏଟାକୁ ପିଟି ପିଟି ମାରିଦେଲା ବୋଲି। ମାରିଦିଅ। ନାଇଁ ମଉସା, ସତ କଥା କ'ଣ ଆପଣ ଜାଣିନାହାନ୍ତି? ଆଉ ସତ କଥା ଜାଣିବା ଦରକାର ନାହିଁ। ସତ କଥାଟା ମୁଁ ଠିକ ଜାଣିଛି ଆଉ ପ୍ରମାଣ ବି ପାଇସାରିଛି। ଆରେ ସ୍ୱାମୀ ସ୍ତ୍ରୀର ହସିଲା ପଡ଼ିଲା ସଂସାର ଭିତରକୁ ପଶି ଆସୁଥିବା ତୋ ଭଳି ଦ୍ୱିତୀୟ ସ୍ତ୍ରୀ ମାନେ ଗୋଟାଏ ଗୋଟାଏ କାହାଣୀ ମାୟାବିନୀ। ଆରେ ଏଇ ସୁଖରେ ରହିବୁ ବୋଲି ଶେଷରେ ମୋ ଝିଅକୁ ନର୍କ କରିକି ଠେଲିଦେଲୁ। ଆଜି ବାପର ଆତ୍ମା କାନ୍ଦୁଛି। ମୋ ଝିଅକୁ ତୁ ସିନା ନର୍କ କରିକି ଠେଲି ଦେଇଛୁ, ତୁ କିନ୍ତୁ ହସ ଖୁସିର ସଂସାରରେ ରହିପାରିବୁ। ମୁଁ ତୋତେ ଅଭିଶାପ ଦଉଛି, ତୋ ହସ ଖୁସିର ସଂସାର କେବେ ରହିବନି। मोहिनी तमिलनाडु सेलिब्रिटी हिरोइन पुणी काल संग्रहालय की नाचते की वेरी मिस्टेक आमो मुंबई मेकअप में एमती घर नौथे विराज मो खाद्य मध्य रखी दो ସବୁ ନେବି ସାର୍। ଇଏ ହଉଛନ୍ତି ପି ପରସ ମାଗୁରି ଗଲା। ସାର୍ ଇଏ ହଉଛନ୍ତି ମୋ ଶ୍ୱଶୁର। हेलो ससुर नमस्कार ये की प्रकार नमस्कार आई एम बादल वल्लभ मुंबई प्रोड्यूसर ये की प्रकार नमस्कार ହଉ ଠିକ ଅଛି ଆଜ୍ଞା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚାହା ନେଇ ଆସୁଛି। चा विराज मो से कोन एडे किछ जानि ना कि मो ନା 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 ସାର୍ ଚା ପିଇବେନି। ଚା ପିଇଲେ ସାର୍ ତ ପେଟ ଗରମ ହବ। ମୁମ୍ବାଇରୁ ଆସିଛନ୍ତି ଚା ପିଇବେ। ଆମେ ତାଙ୍କ ପାଇଁ ଟିକେ ଅଲଗା ବ୍ୟବସ୍ଥା କରୁଛୁ। ଆପଣ ଗୋଟେ କାମ କରନ୍ତୁ, ଘରେ ତୁ 2-3ଟା କାଚ ଦେଲା ଆଉ ଗୋଟେ ପାଣି ବୋତଲ ନେଇ ଆସନ୍ତୁ। ହଉ ଏଇଗୁଡ଼େ ତ ଆପଣ ବସନ୍ତୁ, ମୁଁ ନେଇକି ଯାଉଛି। विराज ये मैडम की है ଏ ବିରାଜର ଭଉଣୀ ରୂପା। ମୁଁ ଆପଣଙ୍କ ଫିସ୍ ପରେ ତାର ସ୍କିନ୍ ଟେଷ୍ଟ ଦେବ। यार स्किन मुंह टेस्ट बनी बहुत सारा पृष्ठ छोड़ा रंगत मो मंदन हो ସାର୍ ମୋ ଭଉଣୀ ଚଳିବ ତ? ଚଳିବ କଣ ଆଉ ମାନେ ମାନେ ବର୍ତ୍ତମାନ ମୁଁ ତା ସ୍କିନ୍ ଟେଷ୍ଟ କରିବି ଦେବ ପଡ଼ିବ ଆପଣ ଯାହା ଭାବୁଛନ୍ତି ଠିକ୍ ସେୟା ନୁହେଁ। ଗରିବ ସତ, ଦେହ ବେପାରୀ ଚରିତ୍ରହୀନ ନୁହେଁ। ରୂପା ଭଲ ଭଲ କହୁଛି ଘରକୁ ଚା। ଇଏ କଣ ଇଏ ରାତି ନୁହଁ ସାର୍
ଝିଅ ପିଲା ତ ଟିକେ ଲାଜ କରୁଛି ଲାଜ ମୋବାଇଲ ନା ବ୍ୟସ୍ତ ହଉନି ବୁଝିଦେଉଛି ଆପଣ କ'ଣ ବ୍ୟସ୍ତ ହଉନି ନା ମ୍ୟାଡ଼ାମ ଆଚ୍ଛା ଏବେ ସାନ ପାଇଁ ଟିକେ ଗୁଆଇ ଦିଅନ୍ତୁ ବୁଝିଲେ ଆପଣ ସାନକୁ ଭଉଣୀ କଥା ଘର ଘର କରୁଛୁ ଘର ଭିତରକୁ ଯା ଘର ଭିତରକୁ ନୁହେଁ, ଘର ବାହାରକୁ ଯିବା। ଭଲ କରୁଛି ଘର ଭିତରକୁ ଯା ଚାଲ କହୁଛି ସୁନ୍ଦର ଝିଅଟି ଠିକ କରିବାକୁ କହିଥିଲି ତମେ ତ ମୋ ପାଇଁ ଅପ୍ସରାଟି ଠିକ କରିଦେଇଛ ସାର୍ ଆଗାମୀ ଫିଲ୍ମରେ ମୋତେ କାଷ୍ଟିଂ କରିଛନ୍ତି ତ କାଷ୍ଟିଂ ସରିଛି ତମେ ଖାଲି ବମ୍ବେ ଗଲେ ବମ୍ବେ ଉଠିବାକୁ ପଡ଼ିବ 7ଟା ଫିଲ୍ମ କରିକି 7ଟା ଫିଲ୍ମରେ ତମେ ହିଁ ହିରୋଇନ୍ ହବ ଆଉ କିଛି ପାଣି ଆଉ ଗ୍ଲାସ କ'ଣ ମତ ଏ ମତ କ'ଣ ଏଇଠି ପିଇବେ ବୋହୁ ଏଇଟା ମୋ ଠାକୁର ଘର ଏଠୁ ଆଣ୍ଠୁଆ ଗୋପାଳ ପୂଜା କରୁଛନ୍ତି ଏଠି ତମେ ମଦ ଏ ମଦ ପିଇବ ତମ ନା ଏଠିକି ମଦ ଆସିବା ବି ମନା ତମେ ଏତେ ଦୟା ଅଛ ତମେ ମଦ ଠାକୁର ଘରେ ପିଇବନି କିଏ ତମକୁ କହିଲା ମଣିଷ ଏଇ ମଦ ମୋ ମନ୍ଦିରରେ ପିଉଛନ୍ତି ଏ ମହିନି ସତେନ୍ଦ୍ର ଅନୁସାରେ ବେଡରୁମରେ ବସି ମଦ ପିଇବା ଲୋକ ମତେ ନୂଆ କାଟତା ଅନୁସାର করতে ଇଏ ମତେ ଧାରଣ করে ମଦ ମୁଁ ମୋ ଇଚ୍ଛା ମୁଁ ଯୋଉଠି ସେଇଠି ପିଏ ନାଇଁ ସାର୍ ମୋ ଶ୍ୱଶୁର ନୀତି ନିୟମକୁ ଜାବୁଡ଼ି ଧରିଥିବା ମରହଣିଆ ଲୋକ ତ সোহাগ থার্ড ক্লাস কথাবার্তা করছি কিনো মোর দিনকর খরচ যেତିকি তো জীবন সারা রোজগার সেতিকি ଅଛି কথাবার্তা କ'ଣ କରୁଛୁ ଭାଇ ସେଥିପାଇଁ ମୁଁ କ୍ଷମା ମାଗୁଛି ସାର୍ ଆପଣ ଗଲା ପରେ ମୁଁ ତାଙ୍କ କଥା ବୁଝିବି ଚାଲ ସାର୍ ତା ତଣ୍ଟ ଦଳିଆ ସାର୍ ଚାଲନ୍ତୁ ଆପଣ ମୋ ବେଡରୁମରେ ବସିବେ ନାଇଁ ନାଇଁ ମୁଁ ଏଇଠି ମଦ ପିଇବି ଏ ବୁଢ଼ା ମଦ ପ୍ୟାକ୍ କରିଦେବ ସେ ବୁଢ଼ା ତମ ଘରର ଚାକର ନୁହେଁ ଯେ ତମେ ମଦ ପିଇବ ସେ ତମକୁ ପେକ୍ ବନେଇକି ଦେବେ ଚାଲ ମୋ ଗେଷ୍ଟକୁ ଅପମାନିତ କରିବା ପାଇଁ ତମ ବାପ ପୁଅ କ'ଣ ପ୍ରତିଜ୍ଞା କରିଛ ଆରେ ଆମ ଘରକୁ ଗେଷ୍ଟ ଆସିଲେ ଆମେ କ'ଣ ତାଙ୍କୁ ଖାଇବାକୁ ବାଢ଼ିକି ଦଉନାହାନ୍ତି ଠିକ୍ ସେମିତି ତମ ବାପା ମଦ ପାଇଁ କରିଦେବେ ଚୁପ୍ କର ତମ ସେ ତମ ଗେଷ୍ଟ ତମେ ତାଙ୍କୁ ପେକ୍ ବନେଇ ଦେଇପାର କିନ୍ତୁ ମୋ ବାପା ନୁହେଁ ତମ ବାପା ଦେବେ ତା ନହେଲେ ମୋ ଅଫସର ରୂପଟା ତମେ ଦେଖିବ ମୋ ଗେଷ୍ଟ ଯେତେବେଳେ ଅପମାନିତ ହେଇ ଚାଲିଯାନ୍ତି ତାହେଲେ ଆଜିରେ ମୁଁ ଏ ଘର ଛାଡ଼ି ଚାଲିଯିବି ଘର ଛାଡ଼ି ଚାଲିଯିବା କଥା କହି ତମେ ଅନେକ ଥର ମତେ ଧମକ ଦେଲଣି ହେଲେ ତମେ ଭୁଲି ଯାଉଛ ଯେ ତମେ ଘର ଛାଡ଼ି ଚାଲିଗଲେ ଆମେ ବାପ ପୁଅ ଦିଟା ଉପାସ ଭୋକରେ ମରିଛି କେବଳ ଦୁଃଖ ଏତିକି ଏଠୁ ତମେ ଚାଲିଗଲା ପରେ ଆଉ କେବେ ଫେରିବନି କେବଳ ସେଇଥିପାଇଁ ମୋ ପ୍ରତି ମୁହୂର୍ତ୍ତରେ କେତେବେଳେ ଅନ୍ଧ ଦୂତ ରାଷ୍ଟ୍ରର ଅଭିନୟ କରୁଛି ତ କେତେବେଳେ ପାଳ ଭୂତର ଆଉ ଡେରି କାହିଁ କରୁଛ ଦିଅ ସେ ମଦ ଦିଅ ମୁଁ ତମ ଗେଷ୍ଟକୁ ପେକ୍ ଦିଆଇ এইটা তো বহুত বুঝে স্যার জমা বুঝে না ମୁଁ ତ ହାତ ବାନ୍ଧିଛି ଗାଡ଼ିରେ ବସିକି ଭୁବନେଶ୍ୱର ନେଇଯାଉଛି ଠିକ ଠିକ ଗୋଟେ ହାତ ବନ୍ଧା ହେଇଛି ମୁଁ ଗାଡ଼ିରେ ତା ଗୋଡ଼ ବାନ୍ଧିଦେବି ଗୋଡ଼ ବାନ୍ଧିଦେଇକି ମୋ ରୁମ୍ର ଚାଲ ଚାଲ ବୟସର କୃଷ୍ଣ ଛୁଡ଼ା ରଙ୍ଗ ତ ମୋ ମମି କହିବ ବାନ୍ଧିକି ଆମ ଘରେ ରଖୁଛନ୍ତି ମୁଁ ଏ ବିରାଜର ଭଉଣୀ ରୂପା ଏବେ ଆରି ପାଇଁ ତାଲିକୁ ଛାଡ଼ି ଦେଇଛି ଏଇଟା ହବ ରୂପା ମୋ ଭଉଣୀ ସଂସାର ଭାଙ୍ଗି ନେଇ ଆସି ଏଇଠି ଲୁଚିଛି ଏଇଟା ଏତେ ସହଜରେ ମତେ ମିଳିଯିବ ମୁଁ କେବେ ଚିନ୍ତା କରିନି ମୋ ଶିକାର କଣ ତମେ ଛଡ଼େଇବାକୁ ଚେଷ୍ଟା କରୁଛ ମୁଁ ତା ସ୍କିନ୍ ଟେଷ୍ଟ କରିବି ବିରାଟ ସାର୍ ହେଇଛି ସାର୍ ହେଇଛି ତାକୁ
asking for sort of Krishna 언론에 말하는 정치가 아니고 짠. नहीं भाई तुम मनुष्य पशु बन जाओगी डॉक्टर ऊपर उठाई ये सब बहुत टाइम से डॉक्टर साहब तो पठाई देंगे कोई नहीं मैडम समझ साल दो चलो बड़ा बड़ा लोग भाई समझ वाला बाबा कर दो कोई इज्जत नहीं इसको ତତେ ଛାଡ଼ିଦେଲେ ତୋର ସବୁ ଆଶା ଆଶାରେ ରହିଯାଏ ବାଦୁଡ଼ି ବାବା ତତେ ପସନ୍ଦ କରିଛନ୍ତି ମାନେ ତୁ ତାଙ୍କ ସହିତ ଯିବୁ ବିରାଜ ନେଇଯା ଏଇଟାକୁ ତମ ପରିଚୟ ପଡ଼ିଲେ କ'ଣ ହବ? ତୁ ତ ମୋ ଝିଅ ଜୀବନକୁ ବର୍ବାଦ କରିଦେଇଛୁ। ଏଠି ଏମାନେ ତୋ ଜୀବନକୁ ବି ବର୍ବାଦ କରୁଛନ୍ତି। ମୋ ଛାତି ଭିତରେ ଧରି ଉଠିଥିଲା ସେଇଦିନ। ଯୋଉଦିନ ତୁ ମୋ ଭଉଣୀର ସୁଖ ସଂସାରରେ ଭାଗ ବସେଇଛୁ। ତା ସ୍ୱାମୀକୁ ବାହା ହେଇ ତାକୁ ସେ ଘରୁ ବିଦା କରିଦେଇଛୁ। ମୋ ଭଉଣୀ ଯେମିତି କାନ୍ଦୁଛି ତୁ ବି ଠିକ୍ ସେମିତି କାନ୍ଦିବୁ। मुझे तो भविष्य दादी है दादी मैं बंदे तो भौरी को गला सोई तो बैठे नहीं रहते मैं चुप रह जाता समझ दिया तुम्हारे आगे चुपचाप सिखा देता ଭଲରେ ଭଲରେ କହୁଛୁ ଆଣିବୁ। नहीं भाई ଚାଲ କହୁଛି। ऐसे ना बड़ा मुझे बोल ଚାଲ କହୁଛି। ଏ ଝିଅ ତୁ କୁଆଡ଼େ ବି ଯାଇପାରିବନି। ତମେ ତମେ କଣ ଆମକୁ ବାଧା କର ମୁଁ ତମକୁ ବାଧା ଦେବି। ଅପରାଧ ଏଠି ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା କଲେ। ଅଟୋ ମାରି ତମ ହାତ ଗୋଡ଼କୁ ବାନ୍ଧି ସେଇ ଗାଡ଼ି ଭିତରେ ପୁରେଇ ତମକୁ ପଠେଇଲେ। ଏ ଝିଅ ତୁ କୁଆଡ଼େ ଯାଇପାରିବନି। କେହି ଯାଇପାରିବନି ଝିଅକୁ। ଆଚ୍ଛା ତୁ ତାହେଲେ ବିରାଜ ବସନ୍ତକୁ ଚ୍ୟାଲେଞ୍ଜ କରିବୁ ନାହିଁ। ଠିକ୍ ଅଛି ଆଜି ଅଳ୍ପ ତୋ କଥା ବୁଝିବି ତାପରେ ମୋ ଭଉଣୀକୁ ଏଠୁ ନେଇଯିବି। ତୋତେ ଆଜି ତମେ ମୋ ଗେଟ୍କୁ ମାରିଲାଣି ମୁଁ ଆଜି ତମକୁ ତମେ କଣ ମତେ ମାରିଲାଣି ମୁଁ ଆଜି ତମକୁ
뭐 뭔가요? Orang nanti kan second tuh nama aku beri mana? Mau ini, Mira, mau aku temen kajian na? 아이 두 집을 알게 되지 Woi, longka dari kono, Mumbai ada coba mau bisa coba kamu. Apa ini? Oh, saya tidak ingat di momen. Aku bakal buat kamu ya. Wah, sudah nih. 너 사이에 머무지만 놓고 엄청나게 아침에 많이 살면 뭐 사람은 우리 집 진짜 그러니 우리 마음 검어서 내는 꼭 같이니 내가 어릴 때 감기 때 봐요 그러지 많이 올라가 많이 Sodoma polis dan disuas kelu, bapak potong kucuk kucuk di kata atau tuh bisa mau 무게 돌아오래니 왜 가라고니 원래 쓰라 버리니 원래 거기서는 잘된 거니 너 와보고 이렇게 누구를 갈 거라고 나이거니 나를 뭐 나기 원인이니 내가 다음 오늘 좋아하는 사우스 시간에서 어머 밖에 사라지면 저리저리 머리만 뺐냐 다 저놈을 데려와라 전도나 아니 벌어질 다 파이트를 만든 거 보고 아까워 데리고 아니 왜냐면 다른 집에 polizia si va a bandire tipo perché fatale non hanno tipo lo sa chi fa il nome 어깨네 아빠 못세 찾기 뭐 찾기 거리 뭐라 뭘 먹으래 말고 뭐라도 뭘 먹지 너의 불러가 이래고 왜 빼먹냐고 something 그게 나이 कहीं कॉलेज में तो चल नहीं वो पूरा बोल पाई वो मारो खाइबा को राज्य ଅଛି मारो କୋଭିଡ ପାଇଁ ତମେ ମାଡ଼ ଖାଇବ अरे चंदन अरे कथारे पड़ा अछि बाप थेला पुओ सभारे हारे ना अरे मु थाउ थाउ तू पुनी मो अखे के मार खाइबो मु सहिबी केमिति ଆଉ ତମେ ମାଡ଼ ଖାଇଲେ ମୁଁ ସହିବି କେମିତି ବାପା ପିଲା ଛୋଟ ଥିଲା ବେଳେ ବାପା ହେଇଯାନ୍ତି ସେ ଘରର ଛାତ କାନ୍ଥ କବାଟ ଯେତେବେଳେ ସେଇ ପିଲାଟା ବଡ଼ ହୁଏ ସିଏ ହେଇଯାଏ ସେ ଘରର ଛାତ କାନ୍ଥ କବାଟ चंदन ଛାତି ପାତି ସହି ନିଏ ଶହେ ଝଡ଼ର ପ୍ରକୋପକୁ ତମ ପୁଅ ଆଜି ବଡ଼ ହେଇଯାଇଛି ବାପା ତମରି ସାମ୍ନାରେ ଛିଡ଼ା ହେଇଛି ତମ ପୁଅ ମୁଁ ଥାଉ ଥାଉ ମୋ ଭୁଲ ପାଇଁ ତମେ ମାଡ଼ ଖାଇବ ସହିପାରିବିନି ମୁଁ ସହିପାରିବିନି ବରଂ ସେ ମାଡ଼ର କୃଷ୍ଣକୁ ମୁଁ କୃଷ୍ଣ ଭାବି ସବୁ ସହିଯିବି କହୁଥିଲି ଭାଇ ତମେ ବି ମାଡ଼ ଖାଇବ ବରଂ ସେମାନେ ମତେ ମାରନ୍ତୁ ନାଇଁ ଭଉଣୀ ନାଇଁ ଆରେ ମୋ ଭଉଣୀ କାଲି ଭଳି ତତେରେ ମୁଁ ଧରି ନେଇଛି ତୁମର ଆଉ ଗୋଟେ ଭଉଣୀ ଆରେ ମୋ ଭୁଲ ପାଇଁ ମୋ ଭଉଣୀଟା ମାଡ଼ ଖାଇବ ଏଇଟା ମୁଁ ସହିବି ବରଂ ସେ ମାଡ଼ର କଷ୍ଟକୁ ମୁଁ ହସି ହସି ସହିଯିବି ମୁଁ ହସି ହସି ସହିଯିବି ମାର ମତେ ଆରେ ମାର ମତେ Thank you.
କାହା ପାଇଁ ପବିତ୍ର ରାତି ତ ଆଉ କାହା ପାଇଁ ପ୍ରତୀକ୍ଷାର ରାତି, କିନ୍ତୁ ମୋ ପାଇଁ ରାତିକୁ ଅଭିଶପ୍ତ କାଳ ରାତି। ନା ମୁଁ ଦେବଙ୍କୁ ଭୁଲି ପାରୁଛି, ନା ରାଜକୁ ମୁଁ ନିଜର କରିପାରୁଛି। ଦେବଙ୍କୁ ମୁଁ ଭଲ ପାଉଥିଲି, ତାକୁ ଛଡ଼ା ଆଉ କାହା କଥା ଭାବିବା ମୋ ପାଇଁ ପାପ। କିନ୍ତୁ କେମିତି ଦେବ ମୁଁ ରାଜକୁ ସମର୍ପି ଦେବି? ନାଇଁ, ରାଜ ବାସର ଘରକୁ ଆସିବା ପୂର୍ବରୁ ମୁଁ ବିଷ ପିଇଦେବି। ହଁ, ବିଷ ପିଇଦେବି। ଦେଖ ଦେବୀ, ଆମ ପ୍ରେମକୁ ବଞ୍ଚେଇ ରଖିବା ପାଇଁ ଏ ତାଲି କେମିତି ଆଜି ବିଷ ପିଇ ଦେଇଛି। ଆୟୁଷ ନପୁରିଲେ କେହି ମରିପାରିବେ କାନି। ପରିବର୍ତ୍ତନ ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ତାଙ୍କ ଅନୁମତି ଗଲା। ମୋ ପାଇଁ କିନ୍ତୁ କାହା ଆଶୀର୍ବାଦକୁ ଅନୁମତି ଲୋଡ଼ା ନାହିଁ ରାଜ, କାହିଁକି ନା ମୁଁ ବିଷ ପିଇ ଦେଇଛି। ସେଟା ବିଷ ବୁଝାତାନି ଥିଲା ବିଷ ବଦଳରେ ପାଣି। ତାହେଲେ ତମେ ରାତିରେ ତମର ବାଥରୁମ ପୂଜା ଯାଇ ପଶିବା ପରେ ମୁଁ ଠିକ ବୁଝି ସାରିଥିଲି ତମେ ମୋ ଅପେକ୍ଷା ଦେବକୁ କେତେ ଭଲ ପାଅ ଆଉ ତା ପାଇଁ ତମେ କଣ କରିପାର। ଯେଉଁଥିପାଇଁ କି ପାଞ୍ଚ ରାତିରେ ତମ ଦେହମାନଙ୍କୁ ମୋ ମାନେ ସମର୍ଥନ କରୁ ତମେ ଆତ୍ମହତ୍ୟା କରିବ ବୋଲି ଡାଇରୀ ଲେଖିଦେଇଛି। ଆଉ ସେ ଡାଇରୀଟା ପଢ଼ିସାରିଲା ପରେ ମୁଁ ସେ ବିଶ୍ୱତକ ଢାଳି ଦେଇ ତା ଭିତରେ ପାଣି ପୁରେଇ ଦେଇଥିଲି। ମୋ ସହିତ ଏମିତି ଛଳନା କଲ। ଆଉ ତମେ ସେଟା ଝୋଲା ରଖୁଥିଲେ ତମେ ମରିଯାଇଥାନ୍ତୁ କାଲି। ଆଉ ବଞ୍ଚିଲେ ତମକୁ ବା ଦେହ ମନ ସମର୍ପି ଦେବି ବୋଲି ତମେ ଭାବିବାର କେମିତି? କାଲି ତମ ଦେହ ଉପରେ ମୋର ଟିକେ ବି ଲୋଭ ନାହିଁ। କାରଣ ଜୀବନ ବାଜି ହାରିଗଲା ପରେ କୋଉ ପରିସ୍ଥିତିରେ ମୁଁ ତମକୁ ପାଇଛି ସେଟା ତମେ ବୁଝିପାରିବ। ବୁଝିବାକୁ ମୋର ଆଉ ବାକି ନାହିଁ ରାଜ। ପ୍ରେମିକମାନେ ସ୍ୱାମୀ ହେଇଗଲା ପରେ ଏମିତି ବଦଳି ଯାଆନ୍ତି ବୋଲି ଯଦି ଜାଣିଥାନ୍ତି ତାର ଜୀବନରେ କେବେ ବି ମୁଁ ପ୍ରେମ କରିନଥାନ୍ତି। ଡାକୁଛି ଯେମିତି ମୋ ଜୀବନଟାକୁ ଅନ୍ଧକାରରେ ତିଆରି, ଆଗାମୀ ଭବିଷ୍ୟତ ପାଇଁ ନା ଅଛି ପଥ ନା ଅଛି ପାଥାୟ। ରାତ୍ରିର ଅନ୍ଧାରରେ ଯୋଉଠି ଆଶ୍ରୟ ନିଆଯାଏ ସେଇଟା ଯାତ୍ରାର ଶେଷ ସ୍ଥାନ। ଏବେ ବି ତମେ ଚାହିଁଲେ ତମ ଜୀବନରେ ପୁଣି ପୁଣି ଚାନ୍ଦ ହୋଇ ଉଠିବ। ତୋଫା ସକାଳ ତମକୁ ପ୍ରତୀକ୍ଷା କରିବ। ବୁଝିପାରିନି। ସେଦିନ ବୁଝିପାରିନଥିବ ଆଉ ଆଜି ବି ବୁଝିପାର। ଆରେ ତମେ ବୁଝିବାକୁ ଚାହିଁଲନି ବୋଲି ତ ମୁଁ ତୁମକୁ ବୁଝେଇ ପାରିଲି। ତମେ ମୋ ମନ କଥା ଶୁଣିବାକୁ ଚାହିଁଲନି ବୋଲି ତ ମୁଁ ତୁମକୁ ମୋ ମନ କଥା କହିପାରିଲି। ମୋ କଥା କଣ ସେ କଥା? ଆଇ ଲଭ୍ ୟୁ ତା ଏଇ ଗୋଟିଏ କଥା, ଗୋଟିଏ ବାକ୍ୟ କଥା, ମୋ ମନର କଥା। ତମେ ମତେ ହଁ ଜାଣି ମୁଁ ତୁମକୁ ବହୁତ ଭଲ ପାଏ। ତମେ ମୋ ଲଭ୍, ତମେ ମୋ ଲାଇଫ୍, ତମେ ମୋ ଫିଲୋସଫି। ତମେ ଜାଣିଲ ପିଲାଟି ସ୍କୁଲରେ ପାଠ କଲା ବେଳେ ବହୁତ ଖେଳ ଆରମ୍ଭ କରି ବାସ୍କେଟ ଖେଳ ପର୍ଯ୍ୟନ୍ତ ମୁଁ ତୁମକୁ ମନେ ମନେ ଭଲ ପାଇ ଆସିଛି। ମନ କଥା ତମେ କହିବା ଆଗରୁ ତମେ ଦେହ ରହିଯାଉ। ତମେ ସେ ବର୍ଷା ନେଇ ଗୋଟିଏ ଚିଠା କରିଯାଅ ତମ ଦେହକୁ ଦେହ ଆଜି ସିଏ ବସୁଛି। ଆରେ ମୋ ଛାତି ଭିତରେ ନିଆଁ ଜଳେ ଦେଖି ମୁଁ କୁମୁଡ଼ି କୁମୁଡ଼ି କାନ୍ଦେ। ଆରେ ବର୍ଷା ରକ୍ତା ଯାଇଥିବାରୁ ବାକିର ବେଳେ ତମ ବର୍ଷା ପାଣି ବୋଲି କଥା ତମ ପାଖରେ ମୁଁ କେମିତି ଗଲେ ତମ ଦେହ ଲୋକେ ଛେଳି ଦେଖ ସେଇ ଦିନଠୁ ମୋ ଛାତି ଭିତରେ ନିଆଁ ଜଳି ଆସିଛି। ଆଉ ତମେ କହିବା ପାଇଁ ସେଥିରେ ମୂର୍ଖ ନମାତ୍ର ଦଳକୁ ମୁଁ ଓହ୍ଲାଇ ଆସିବାକୁ ବାଧ୍ୟ ହେଲି। ତମେ କେମିତି ମିଛ ପ୍ରେମ ବାହାର କରି ତମେ ଆମ ସହିତ ଅଭିନୟ କରୁଥିଲ। ଛାତି ଭିତରେ ଏତେ ସବୁ କଥାକୁ ଚାପି ରଖି ତମେ ଦେବର ଭଲ ବନ୍ଧୁ ବୋଲି କହୁଥିଲ। ମୁଁ ଦେବର ଭଲ ବନ୍ଧୁ ଥିଲା ସତ, ହେଲେ ମୁଁ ତୁମକୁ ବହୁତ ଭଲ ପାଏ ଏ କଥା ବି ସତ। ମୁଁ ତୁମକୁ ଜୀବନ ଅଧିକ ଭଲ ପାଏ। ଦେଖିବ ମୁଁ ତୁମକୁ କେତେ ଭଲ ପାଏ। ଦେଖ ମୋ ବେଡ୍ ଭିତରେ ତମର ଭଲ ଲାଗିଛି। ତମର ଦ୍ୱାରା ଖାଇଛି ସତ୍ୟ ନିସ୍ତାନ୍ତ ମହାଦେବ ସହଜ ସହିତ କାମ ମୁଁ ତମ ସତ ସହିତ ଗପେ ସିନ୍ଦୁରରେ ତରତା ନୁହେଁ। ଏଇ ହାତର ଭେଣ୍ଟକୁ କାଟି ମୁଁ ତମ ପାଦରେ ଅଦା ଆଉ ତମ ମଥାରେ ସିନ୍ଦୁର କରି ଲଗେଇଛି। ତମେ ଡକ୍ଟର ନା ପାଗଳ, ତମେ ମଣିଷ ନା କଷେଇ। ମୁଁ ପ୍ରେମିକ ତାନି ପ୍ରେମିକ ନେଇ ତମ ପାଦରେ କୋଟା କେତେ ଜୋରେ ମତେ ବହୁତ ଭାବୁଛି। ତମ ମନରେ ଟିକେ କହିଲେ ମତେ ବହୁତ କଷ୍ଟ ହୁଏ। କେବଳ ଗୋଟେ ଫେକ୍ ରିପୋର୍ଟ ପାଇ ମୁଁ ତମକୁ ପାଇପାରୁଛି। କଣ ସେ ରିପୋର୍ଟ? ଅନେକ ଚେଷ୍ଟା କରି ମୁଁ ତମ ଦି ଜଣଙ୍କ ବାହାଘରଟାକୁ ବନ୍ଦ କରିପାରେ। ହେଲେ ସେତେ କୌଶଳେ ମୁଁ କୋଲ୍ଡ୍ରିଙ୍କ୍ସ ନିଶାସ ମିଶାଇ ଡେଟ୍ଟାକୁ ବେହୋସ କରିଦେଲି। ଆଉ ପାଖରେ ମେଡିସିନ ତମ ପଠେଇ ଦେଇ ଡେଟ୍ ହାତରେ HIV ପଜିଟିଭ ରିପୋର୍ଟ ଧରିଦେଲି। ତମେ ମୋ ଦେହ କଣ? ହଁ ମୁଁ ଠିକ କଥା ଝିଅ ସହିତ ସେ ଶାରୀରିକ ସମ୍ପର୍କ ରଖିଲା। ଆଉ ତାପରେ HIV ପଜିଟିଭ ହେଇଯାଇଛି ବୋଲି ସେ ନିଜକୁ ଗ୍ରହଣ କରିନେଲା। ନିୟନ୍ତ୍ରଣ ପାଇଁ ନିଜ ରୋଗକୁ ନିଜ ଛାତି ଭିତରେ ଚାପି ରଖି ସେ ସମସ୍ତ ଜାଗାରେ ଖରାପ
ଏକୁ ବାପ ମରିଗଲେ ଘର ଅନ୍ଧା, ମା ମରିଗଲେ ଦୁନିଆ ଅନ୍ଧା। ତୁ ବି ମାକେ ପାଇବା, ମୋ ଭଳି ପୁଅ ପାଇଁ 7 ଜନ୍ମ ତପସ୍ୟାର ଫଳ। ଯଦି ଦେଖି ଏ ଈଶ୍ୱର ତୋ ଉପରେ ମୋର ଅଭିମାନ ଆସୁଛି, ତୋ ଭଳି ମାଙ୍କର ମୋତେ ଜନ୍ମ ଦେବା ପୂର୍ବରୁ ମୋତେ ମାରିଦେଲି କାହିଁକି ହବ? କାହିଁକି ମୋତେ ମାରିଦେଲି? କାହିଁକି? Se ଲୋକଟା ଆଉ କେହି ନୁହଁ, ସେ ଲୋକଟା ହଉଛି ଏଇ ତୋରି ପୁଅ ରାଜ। ଏ ତାନିକି ମୁଁ ଦିନେ ଭଲ ପାଉଥିଲି, ମୋ ମନ କଥା କହିବା ଆଗରୁ ସେ ଦେହରେ ରହିଗଲା, ମୋ ପ୍ରେମ ମତେ ଅନ୍ଧ କରିଦେଲା। ସେ ନିଜର ସଂସାର ମୋ ପୂର୍ବରୁ ମୁଁ ସେ ନିଜକୁ ଅଲଗା କରିଦେଲି। ମୁଁ ଜାଣିନଥିଲି ମୁଁ ये तालिका मते भलो पाउन किया मने को जाने नथिली, ये जाने नथिली। ଏଠି ତୋର ଭୁଲ ରହିଲା କୋଉଠି ରେ? ଆରେ ଧାଡ଼ିର ଜନ୍ମ ତ ତୋର ପାଇଁ। ତା ହେଇନଥିଲେ ଏତେ ସବୁ ଘଟଣା ଘଟି ନଥାନ୍ତା। ମାରେ ଏଇଥିପାଇଁ ତୁ ତାକୁ ତୋ ସ୍ୱାମୀକି ମାରିବାକୁ ଚାହୁଁଛୁ? ପଛ କଥା ସବୁ ଭୁଲିଯାଏ ମା, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ମାରେ ମଣିଷ ସ୍ୱପ୍ନ ଦେଖେ, ହେଲେ ସବୁ ସ୍ୱପ୍ନ କଣ ମଣିଷର ସତ ହୁଏ? ଆଉ ଗୋଟେ କଥା ମନେ ରଖିଥିବ ମା, ଯେ ଭାଗ୍ୟରେ ଥାଏ ସେ ହୃଦୟରେ ନଥାଏ, ଆଉ ଯେ ହୃଦୟରେ ଥାଏ ସେ ଭାଗ୍ୟରେ ନଥାଏ। ବହୁତ ଖୁସି ବେକାର କଥା। ମୋ ହୃଦୟରେ କିନ୍ତୁ ଯିଏ ଥିଲେ ସେ ବି ମୋ ଭାଗ୍ୟରେ ଥିଲେ, କିନ୍ତୁ ତମରେ ବେଇମାନ କୁକୁର ପୁଅ ନିଜ ଜିଦକୁ ହାସଲ କରିବାକୁ ଯାଇ ମୋ ହୃଦୟକୁ ଭାଗ୍ୟରୁ ଚୁରମାର କରିଦେଲେ। ଆଜି ଗୋଟେ ରାତିରେ ତୋ ସ୍ୱାମୀକୁ କୁକୁର ବୋଲି କହୁଛୁ, ଘରେ ନୁହଁ। ହଜାର ଥର କହିବି ଏଇଟା ଗୋଟାଏ କୁକୁର କୁକୁର କୁକୁର। ମୋ ସ୍ୱାମୀ ହବାକୁ 100 ଜନ୍ମ ଲାଗିବ। ଶୁଣ, ସେଇମାନେ କେବେ କାହାର ସ୍ୱାମୀ ହେଇପାରନ୍ତି। ସେମାନଙ୍କ ଦରକାର ହୁଏ ପୋଳା ପୋଳା କଞ୍ଚା ମାଂସ, କଞ୍ଚା ରକ୍ତ ଦରକାର ହୁଏ। ଚିତ୍କାର କରନି। ମୋ କଥା ଶୁଣିବାକୁ ଯଦି ତମକୁ ଏତେ ଖରାପ ଲାଗୁଛି, ତାହେଲେ କାନ ଦୁଇଟାକୁ ବନ୍ଦ କରିଦିଅ। ଏମିତିରେ ତ ତମ ପୁଅ ମୋ ଚାହିଁବାକୁ ମତେ ଘୃଣା ଲାଗୁଛି, ତାଠୁ ବେଶୀ ଘୃଣା ଆସୁଛି ମୋର ତମ ଉପରେ। କାରଣ ମା ହେଇଛି ନିଜ ପୁଅର ସବୁ ଭୁଲଗୁଡ଼ାକୁ ଠିକ ବୋଲି କହେ। ସେଭଳି ମା ଉପରକୁ ମୋର ଛେପ ପକେଇବାକୁ ଇଚ୍ଛା ହଉଛି। ଛେପ ତୁ ଦେଖ ମାରନା, କିଛି ଦୋଷ ନାହିଁ, କିଛି ଦୋଷ ଏଇଟା। ବିଚାରା ଦୁନିଆ କ'ଣ ଜାଣିବା, ସଂସାର କ'ଣ ବୁଝିବା? ମୁଁ ଆଜି ତାକୁ ଏକା କରିଦେଇଛି, ସ୍ୱର ଭଉଣୀ ଭିତରକୁ ଠେଲି ଦେଇଛି। ସେ ଭଉଣୀ ଭିତରେ ପଡ଼ି ସେ ଖାଲି ଆଉଟି ଗପୁ, ଉପରକୁ ଯିବାକୁ ଯେତେ ଚେଷ୍ଟା କରିବି ସେ ଯିବା ଉପରକୁ ଉଠି ପାରୁନି। ଆଉ ସେ ଭଉଣୀ ଭିତରେ ପଡ଼ି ସେ ଚିତ୍କାର କରି ଡାକୁଛି, ଚିତ୍କାର କଲେବି ତା ଡାକଟା କ'ଣ ଦେହ ପାଖରେ ପହଞ୍ଚି ପାରେ? ଜମା ପହଞ୍ଚି ପାରିବନି, ଜମା ପହଞ୍ଚି ପାରିବନି। ତୋ ପୁଅ ଯୋଉ ଭୁଲ କରୁଛି ତୁ ତାକୁ ମାର, ମାର ଶାସ୍ତି ଦେ। ମାର ବୋଉ, ମାର ମତେ। ଏଇଠୁ କିଛି ସମୟ ପୂର୍ବରୁ ତୁ କହୁଥିଲୁ ମଣିଷ ଯା ଆଶା କରି ତାକେ ପାଏନା। ତୁ ପୁଅ ଯୋଉ ଭୁଲ କରିଛି ସାରା ଜୀବନ ସେ ଅମିତା ପ୍ରିୟାରେ ଜଳ ଚଳି